ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆପଣମାନେ ସମସ୍ତେ ଲାଇଟ୍ସ ଆପଣମାନେ ସବୁ CCTV ନିରୀକ୍ଷଣରେ ଅଛନ୍ତି। ଦୟାକରି ମେଳାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ତ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ମାସାର ପ୍ରେସିଡେଣ୍ଟ ଶୁକ୍ଲାଲ ମାରାଣ୍ଡିକୁ ମଞ୍ଚ ଉପରକୁ ଆସିବା ପାଇଁ। ଶୁକ୍ଲାଲ ମାରାଣ୍ଡି ଧନ୍ୟବାଦ। ଶୁକ୍ଲାଲ ବହୁତ ବହୁତ ଧନ୍ୟବାଦ। ପ୍ରୀତମ ଭାଇ ଭାଇ ଏଇଟା ହଉଛି ଆମ ଆଦିବାସୀ ଭାଇର ପ୍ରୋଗ୍ରାମ ଚାଲୁଆ। ତ ମିଟର ରିକ୍ୱେଷ୍ଟ ଗଲତି ପାଟା କନା ଆବ ନିତ କେଡ଼େ ଶାନ୍ତି ଶୃଙ୍ଖଳା ମୁଁ ରଖିବା ଯାହାଏ ଯେଉଁମାନେ ପ୍ରୋଗ୍ରାମ ଦେଖିସାରିଲେ ସେମାନେ ଏକଜିଟ୍ ହୁଅନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଯେଉଁଠି ଅଛନ୍ତି ସେଇଠି ଠିଆ ହୁଅନ୍ତୁ। ଏପଟ ସେପଟ ଦୌଡ଼ନ୍ତୁ ନାହିଁ, ହାତ ହାତ ଲୋକ ଚାଲିଥିବ ନା ନିତ ହବ ପ୍ରୋଗ୍ରାମ ନା ଆରମ୍ଭ। ବହୁତ ବହୁତ ଧନ୍ୟବାଦ ପ୍ରୀତମ୍ପଣ ଏବଂ ମେଳା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ବାଦଲ ଭାଇଙ୍କୁ, ଦର୍ପ ଭାଇଙ୍କୁ ଏବଂ ସମସ୍ତ ଅନ୍ୟ କର୍ମକର୍ତ୍ତାଙ୍କୁ ଯେ ଆମର ଆଦିବାସୀ କାର୍ଯ୍ୟକ୍ରମ ମାସ ଲୋକ ଚାଲିପାରିଲେ ଲୋକ ଆସିଲେ ପୁରା ଜାମ ରିକ୍ୱେଷ୍ଟ କରିବି। ସଗୁଣ